चली जाऊची हस्तो पादावर मो चाली परिमिति गौरी मो मरी जीवी गौरी मो मरी महादेवांकडे कैलास कंदर असं स्वामी असं तुम्ही खरे मार्कंड महादेवଙ୍କୁ କରିବା ସ୍ମରଣ ଆସ समरकंड आज तक बंधिले और यही सारो जंतुपति ए देखंतु जंतुपति आइलासी पंच पई ए कैलास कंदर औस पंच जोड़ब कलुची जब अरे तू असी ठीक मुझे खोजिले पाइबी प्रस्तुत अरे कहीं आसवे रही कंड कहीं आसवे रही तो
ତୋତେ କରିବାକୁ मेरे इधर मूर्ख वर्त लगो तुम्हार समर का कुंडे को ओ ए महाबली राजा तनाग चंद्र औ पसंद को एबालक मुक्तारी ने निर्मम हमेला 사랑의 말하자 해가 상대 머리와 드라마다 କାହିଁକି ଲାଇଟ୍ ମରାନା ଦର୍ଶନ କରିବା ଦେବ ତେଣୁ ତାଙ୍କର ଭାରି ଜୀବନତା ମାର୍କନ ରହିବ ଅଜର ମୋର ରାଜା ହୋଇବେ ଧନ୍ୟ ଧନ୍ୟ ପ୍ରଭୁ କ୍ଷମା କରନ୍ତୁ ପ୍ରଭୁ କ୍ଷମା କରନ୍ତୁ ଆମ୍ଭରି ଅପରାଧ ଆଜି ପବିତ୍ର ଜାଗରରେ ତୁଟିଲା ଆମରି କଳହ ହଁ ପ୍ରଭୁ ନିଶ୍ଚୟ ଅକ୍ଷୟ କିରତି ରହିବ ଏମାନଙ୍କର ଯୁଗ ଯୁଗ ପାଇଁ ହଁ ହଁ ଅକ୍ଷୟ କିରତି ରହିବ ଯୁଗ ଯୁଗ ପାଇଁ ହେଉଅଛୁ ଆମେ କୋଟି କୋଟି ଆଶିଷ ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ ଆମର ଦୋଷ କ୍ଷମା କରି ଆମକୁ ଦିଅନ୍ତୁ ବିଦାୟ ଆମେ ଆସୁଛୁ ପ୍ରଭୁ ଆମେ ଆସୁଛୁ ଆଉ ପୁତ୍ର ମାର୍କଣ୍ଡର ମାଲିକି ବନ ନିଶ୍ଚୟ ରହିବ ଧରାବର୍ଷେ ଦୀର୍ଘଜୀବୀ ହୋଇ ହଁ ହଁ ଦୀର୍ଘଜୀବୀ ହୋଇ ଆସ ପାର୍ବତୀ ଏ ଦେଖ ଗୌରୀ ଏ ଦେଖେ ମାର୍କଣ୍ଡ ବ୍ୟାଧି ମୁକ୍ତ ହେଲା ଶରୀର ରାଜାମାତା ହୋଇଛନ୍ତି ରଙ୍ଗମନ୍ତ ସେ ଦେବଦେବ ମହାଦେବଙ୍କ ପାଇଁ ସମସ୍ତେ ଇଚ୍ଛା କାହିଁକି ନା